ଋତୁରେ ବଢ଼ିପାରେ କରୋନା। ବିଶେଷଜ୍ଞଙ୍କ ମତକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଦଶହରା ଅଭିନନ୍ଦନ ଜଣାଇ ସମସ୍ତଙ୍କୁ ଘରେ ରହି ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଘରେ ରହି ମାଙ୍କ ପୂଜା କରନ୍ତୁ, ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ପରିସ୍ଥିତି ବିଗିଡ଼ିପାରେ, ସେଥିପାଇଁ ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସପର୍ଟ ମାନେ କହୁଛନ୍ତି ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ, ଘରେ ରହି ମାଙ୍କୁ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ, ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ଗତ ଦୁଇ ସପ୍ତାହ ହେଲା ରାଜ୍ୟରେ କୋଭିଡ ପଜିଟିଭ କେସ୍ କମିବା ଆରମ୍ଭ କରିଛି। ଲୋକଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ଯୋଗୁଁ ଏହା ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଓ ଗଜପତିରେ ସଂକ୍ରମଣ ବହୁତ କମିଛି, କିନ୍ତୁ ଏଥିରେ ଆତ୍ମସନ୍ତୋଷ କରିବାର କିଛି ନାହିଁ। କରୋନାର କ୍ୟାରେକ୍ଟର ପ୍ରୋଫାଇଲ୍ ବହୁତ ଜଟିଳ, କାରଣ କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନମ୍ ପର୍ବ ପରେ ଏବେ କେରଳରେ ସଂକ୍ରମଣ ତିନି ଗୁଣ ବଢ଼ିଯାଇଛି। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ପଡ଼ିପାରିବ ନାହିଁ, ତେଣୁ ସଂକ୍ରମଣ ଯେପରି ଆଉ ନ ପଡ଼ିବ ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କ ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ। କରୋନା ପାଇଁ କୌଣସି ଟୀକା ବାହାରି ନାହିଁ, ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ୟୁରୋପୀୟ ଦେଶମାନଙ୍କରେ ମାର୍ଚ୍ଚ ଏପ୍ରିଲରେ କରୋନା ଭୟଙ୍କର ରୂପ ନେଇଥିଲା, ଅନେକ ଲୋକଙ୍କ ଜୀବନ ଯାଇଥିଲା। ପରେ କରୋନାର ପ୍ରଭାବ ଟିକେ କମିଥିଲା, କିନ୍ତୁ ଏବେ ସେ ସବୁ ଦେଶମାନଙ୍କରେ ପୁଣି ସଂକ୍ରମଣ ବଢ଼ିଲାଣି। ପୂର୍ବଠାରୁ ଏବେ ଅଧିକ ଭୟଙ୍କର ସ୍ଥିତି ହେଉଛି, ତେଣୁ ଶୀତ ଆସୁଥିବାରୁ ସମସ୍ତଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।